ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଧୂମାପଟା ପଞ୍ଚାୟତର ଜଳିଆ ଗାଁ ନିକଟରେ ଥିବା ଜଳସେଚନ ବିଭାଗ ଦ୍ୱାରା ନିର୍ମିତ ଓସ୍ତାଲି ଡ୍ୟାମ୍ ନିର୍ମାଣ ଚାଷୀମାନଙ୍କ ଜଳସେଚନ ସୁବିଧା ପାଇଁ କରାଯାଇଥିଲା। କିନ୍ତୁ ଜଳସେଚନ ବିଭାଗର ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଡ୍ୟାମ୍ ବାମପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ କେନାଲ ପୋତି ହୋଇ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ଜଣାପଡ଼ିଛି। ବେଲପଡ଼ା ଏବଂ ସଇଁତଳା ବ୍ଲକର ପାଞ୍ଚଟି ଗ୍ରାମ ଜଲିଆ, ଦେଓଗାଁ, ଧୂମାଭଟା, ଡାହିମାଲ ଓ ଫଟାମୁଣ୍ଡା ଗ୍ରାମର ଚାଷୀମାନଙ୍କୁ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ଯୋଜନା କରାଯାଇ ଓସ୍ତାଲି ଡ୍ୟାମ୍ର ପରିକଳ୍ପନା କରାଯାଇଥିଲା। ଏଇ ଯେଉଁ ପ୍ରୋଜେକ୍ଟ ଆମର ପ୍ରସ୍ତୁତି କରାଯାଇଛି ଆଉ ଯେଉଁ ଚାଷୀମାନଙ୍କୁ ଏଥିରୁ ଅନ୍ତର୍ଭୁକ୍ତ କରାଯାଇଛି ଚାଷ ପାଣି ନେବା ପାଇଁ, ସେମାନଙ୍କ ପାଇଁ ଏ ପ୍ରୋଜେକ୍ଟଟା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ପାଣିର ଖୁବ୍ କମ୍ ଅଛି ଏବଂ ଅଧା ଚାଷୀ ପାଉଛନ୍ତି, ଅଧା ଚାଷୀ ପାଉନାହାନ୍ତି। ଏବଂ ଯେଉଁ ପାଣିଟା ରହିଛି କେନାଲ ଏଡ଼ିକ ଏମିତି ଅବ୍ୟବସ୍ଥା ରହିଛି ଯେ ଚାଷୀମାନେ ଠିକ୍ ସମୟରେ ଠିକ୍ ପାଣି ପାଇପାରୁନାହାନ୍ତି, ତେଣୁ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। 2000 ନବୀନ ପଟ୍ଟନାୟକ ଆଜି ତ କିଏ ଶାସନ କରି ଆସୁଛନ୍ତି, ଲେକିନ ଉସ୍ତାଲି ଡ୍ୟାମ୍ର ଚାଷୀମାନଙ୍କ ଲାଗି ଉନ୍ନତି କରିବାର ଲାଗି ଦୁଇଆଡ଼େ ଡେବ୍ରି ଭୁଜିନୀ କେନାଲ କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେ କେନାଲଟା ଆଜି ତକ କୌଣସି ଜାଗାରେ ପାଣି ନି ପଡ଼ବା, ଯେନ୍ କେନାଲକେ ଦେଖିଛନ୍ ଆଠେ ଆଠେ ଡେଙ୍ଗି ଲତା ପଡ଼ିଛେ। ଏଇଟା ବାରମ୍ବାର ଜିଲ୍ଲା ପ୍ରଶାସନକେ ଦାବି କରି ଆସୁଛୁ ଯେ ଆମର କେନାଲ ପ୍ରତି ଉନ୍ନତି କରାଯାଉ, ଆମର ଉସ୍ତାଲି ଡ୍ୟାମ୍ ପ୍ରତି ଉନ୍ନତି କରାଯାଉ, ଲେକିନ କୌଣସି କର୍ଣ୍ଣପାତ ନେଇ ଦେବାର। ଇଟା ଉପରେ ଯଦି କୌଣସି ପ୍ରକାର ନଜର ନେଇଦେବେ ଜିଲ୍ଲା ପ୍ରଶାସନ, ବୋଲେ ସମ୍ପୂର୍ଣ୍ଣ ଭାବରେ ଜଳ ସତ୍ୟାଗ୍ରହ ଜାରି ରହିବା, ଆଗାମୀ ଦିନରେ ଯେଉଁ ପ୍ରକାର ରାଜଭାଷାରେ ଲଢ଼େଇ ହେବା ସେଥିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିଛି। ଚିର ମରୁଡ଼ି ପ୍ରପୀଡ଼ିତ ଏହି ଅଞ୍ଚଳବାସୀଙ୍କ ପାଇଁ ସେହି ଡ୍ୟାମ୍ ଜୀବନରେଖା ପାଲଟିଥିଲା। ତେବେ ସରକାରୀ କଳର ଉଦାସୀନତା ହେତୁ ଡ୍ୟାମ୍ ଘୋର ଦୁର୍ଦିନ ମଧ୍ୟରେ ଗତି କରୁଥିଲା ବେଳେ ଅଞ୍ଚଳର ଚାଷୀ ମଧ୍ୟ ସେଥିରୁ ସୁଫଳ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଡ୍ୟାମ୍ରୁ ବାହାରିଥିବା କେନାଲଗୁଡ଼ିକର ରକ୍ଷଣାବେକ୍ଷଣ ତଥା ମରାମତି ଅଭାବରୁ ଚାଷୀର କ୍ଷେତକୁ ଡ୍ୟାମ୍ର ପାଣି ପହଞ୍ଚିପାରୁନଥିବା ଅଭିଯୋଗ ହୋଇଛି। ଡ୍ୟାମ୍ର ଉପରମୁଣ୍ଡରେ ଅମରୀ ବୁଦାମାନ ସୃଷ୍ଟି ହୋଇଥିବା ସହ ଡ୍ୟାମ୍ଟିର ଜଳଧାରଣ କ୍ଷମତା ବିଶେଷ ଭାବରେ ପ୍ରଭାବିତ ହୋଇଥିବା କୁହାଯାଇଛି। ଏହାଛଡ଼ା ମୁଖ୍ୟ ଆଡ଼ିବନ୍ଧରେ ବଡ଼ ବଡ଼ ଗଛ ଏବଂ ଲତା ମୁଣ୍ଡ ଟେକିଥିବା ବେଳେ ଡ୍ୟାମ୍ର ସୌନ୍ଦର୍ଯ୍ୟ ନଷ୍ଟ ହେବାରେ ଲାଗିଛି। ଚାଷୀମାନେ ଆମର କେନାଲରେ ସଫା ନି ହେବାର, ମାଟି ଉନ୍ନତି କାମ ନି ହେବାର ବୋଲିକରି ଆଜ୍ଞା ଏଇଟା ଆନ୍ଦୋଳନ କରୁଛନ୍। ଦେଖୁନ୍ ଇନ ନେତୃମଣ୍ଡଳୀ ଏମ୍ଏଲ୍ଏ ହୁଅନ୍ କି ଏମ୍ପି ହୁଅନ୍, ସେ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ଅଛନ୍। ଏ ଅଞ୍ଚଳର ଚାଷୀମାନଙ୍କର ଦୁଃଖ କେହି ନାଇଁ ବୁଝିବାର। ବେଲପଡ଼ା ବ୍ଲକ୍ ହେଉଛେ 3% ମାତ୍ର ଜଳସେଚି ଏନ ଜମି ଅଛେ, କିନ୍ତୁ ସେ ଭିତରୁ ଓସ୍ତାଲି ଡ୍ୟାମ୍ ହେଉଛେ ସର୍ବବୃହତ୍। ଯଦି ଓସ୍ତାଲି ଡ୍ୟାମ୍ର ଏଇ ପ୍ରକାର ଅବ୍ୟବସ୍ଥା ହେଉଛି, କେନାଲ ମରାମତି ନାଇଁନ, ଓସ୍ତାଲି ଡ୍ୟାମ୍ର ମରାମତି ନାଇଁନ, ଏଇତାର ମାଟି ଉନ୍ନତି ନି ହେବାର, ଏନ ଚାଷୀ ସମସ୍ୟା ରହିଛେ, କେନାଲ ସମସ୍ୟା ରହିଛେ, ସେତାର ଉନ୍ନତି ନାଇଁ ହେବାର, ବିସ୍ଥାପିତ ସମସ୍ୟା ବି ରହିଛେ, ତ ଏଇତାର ପ୍ରତି କୌଣସି ପ୍ରକାର ମନୋଭାବ ନାଇଁ ଦେବାଟା ଏଇଟା ଦୁଃଖର ବିଷୟ। ଆଉ ଯେନ୍ ସରକାର ଡିମ୍ଡିମି ପିଡ଼ୁଛନ୍, ଆମେ 35% ଜଳସେଚିତ କରୁ ବୋଲି ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍। ଏବେ ଦେଖିବାକୁ ବାକି ରହିଲା ଅଞ୍ଚଳର ଜୀବନରେଖା କହୁଥିବା ଓସ୍ତାଲି ଡ୍ୟାମ୍ ପ୍ରତି ଜଳସେଚନ ବିଭାଗର କେବେ ଦୃଷ୍ଟି ପଡ଼ିବ। ବଲାଙ୍ଗୀର ପାଟଣାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।